ନମସ୍କାର ବନ୍ଧୁଗଣ, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜି ଫର୍ you YouTube ଚ୍ୟାନେଲକୁ। ବନ୍ଧୁଗଣ, ଆମେ ଆଜି ଜାଣିବା ହେଲିକପ୍ଟରର ମାଇଲେଜ୍ ବିଷୟରେ। କ'ଣ ଆପଣ ଜାଣିଛନ୍ତି କି ହେଲିକପ୍ଟରର ମାଇଲେଜ୍ କେତେ? ଯଦି ଜାଣିନାହାନ୍ତି ଏବଂ ଜାଣିବା ପାଇଁ ଚାହୁଁଛନ୍ତି ହେଲିକପ୍ଟରର ମାଇଲେଜ୍ ବିଷୟରେ, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭବିଷ୍ୟତରେ ବି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ ହେଲିକପ୍ଟରର ମାଇଲେଜ୍ ବିଷୟରେ। କ'ଣ ଆପଣ ଜାଣିଛନ୍ତି କି ହେଲିକପ୍ଟରର ମାଇଲେଜ୍ କେତେ, ଅଥବା ହେଲିକପ୍ଟରଟି 1 ଲିଟର ପେଟ୍ରୋଲରେ କେତେ ବାଟ ଯାତ୍ରା କରିଥାଏ? ତ ଚାଲନ୍ତୁ ଜାଣିବା। ହେଲିକପ୍ଟରଟି ତ ଉଡ଼ାଜାହାଜ ପରି ଉଡ଼ିଥାଏ, କିନ୍ତୁ ଏହା ଦେଖିବା ପାଇଁ ବହୁତ ଅଲଗା ଦେଖାଯାଏ ଓ ଉଡ଼ାଜାହାଜ ଉଡ଼ିବା ପାଇଁ ଜେଟ୍ ଇଞ୍ଜିନର ସହାୟତା ନେଉଥିବା ବେଳେ ହେଲିକପ୍ଟରଟି ଉଡ଼ିବା ପାଇଁ ବ୍ଲେଡ୍ ଓ ପଙ୍ଖାର ସହାୟତା ନେଇଥାଏ। ହେଲିକପ୍ଟରକୁ ପ୍ରାୟତଃ ମିଲିଟାରୀ, ଫାୟାର ଫାଇଟ୍ ଓ ଭିଆଇପି ଲୋକଙ୍କ ଯିବା ଆସିବା ପାଇଁ ବ୍ୟବହାର କରାଯାଇଥାଏ। ହେଲିକପ୍ଟରର କାପାସିଟି ଓ ଉଡ଼ିବା ଶକ୍ତି ଉଡ଼ାଜାହାଜ ଠାରୁ ବହୁତ କମ୍ ହୋଇଥାଏ, କିନ୍ତୁ ଗୋଟିଏ କଥା ଉଡ଼ାଜାହାଜ ଠାରୁ ହେଲିକପ୍ଟରକୁ ଅଲଗା କରିଥାଏ, ତାହା ହେଉଛି ହେଲିକପ୍ଟର ଯେକୌଣସି ସମତଳ ସ୍ଥାନରୁ ଉଡ଼ିପାରିବ। ଆମେ ଆଜି ଜାଣିବା ରବିନ୍ SNR 44 ବିଷୟରେ। ରବିନ୍ କମ୍ପାନୀ ପକ୍ଷରୁ କୁହାଯାଇଛି କି ହେଲିକପ୍ଟର ଗୁଡ଼ିକର ଟପ୍ ସ୍ପିଡ୍ 180 କିଲୋମିଟରରୁ 240 କିଲୋମିଟର ପ୍ରତି ଘଣ୍ଟା ହୋଇଥାଏ ଏବଂ ଏହି ହେଲିକପ୍ଟର ଗୁଡ଼ିକରେ ଦୁଇଟି ଟାଙ୍କି ରହିଥାଏ। ପ୍ରଥମ ଟାଙ୍କିର କ୍ଷମତା 120 ଲିଟର ହୋଇଥିବା ବେଳେ ଦ୍ୱିତୀୟ ଟାଙ୍କିର କ୍ଷମତା 70 ଲିଟର ହୋଇଥାଏ ଏବଂ ଏହି ହେଲିକପ୍ଟରର 657 କେଜି ଥାଏ ଏବଂ ଏହି ହେଲିକପ୍ଟର ଏକ ଘଣ୍ଟାରେ 50ରୁ 60 ଲିଟର ଇନ୍ଧନ ଖର୍ଚ୍ଚ କରିଥାଏ। ଏହି ହେଲିକପ୍ଟର ଗୁଡ଼ିକ 1 ଲିଟର ଇନ୍ଧନରେ 4ରୁ 5 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରନ୍ତି। ମୋଟାମୋଟି କହିବାକୁ ଗଲେ ହେଲିକପ୍ଟରର ମାଇଲେଜ୍ ହେଉଛି 5 କିଲୋମିଟର। ହେଲିକପ୍ଟରଟି 1 ଲିଟର ଇନ୍ଧନରେ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ତ ବନ୍ଧୁଗଣ, ଇଏ ଥିଲା ହେଲିକପ୍ଟରର ମାଇଲେଜ୍ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ ଓ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।